ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel ମା ପୱାଲ। ତ ଆଜି ଗଣେଶ ପୂଜା ଥିଲା। ସକାଳୁ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଯାଇଥିଲି। ତାପରେ ଈଶାନକୁ ଉଠେଇ ଗାଧୋଇ ପାଧୋଇ ରେଡ଼ି କରିଦେଇଥିଲି ସ୍କୁଲ ଯିବା ପାଇଁ। ତାଙ୍କର ସକାଳୁ ଥିଲା ପୂଜା ବି, ତ ଗାଡ଼ି ଶୀଘ୍ର ପଳେଇ ଆସିଥିଲା। ତାକୁ ରେଡ଼ି କରିଦେଇଥିଲି ନୂଆ ଡ୍ରେସ୍ ପିନ୍ଧିକି। ତ ମୁଣ୍ଡ ଫୁଣ୍ଡ କୁଣ୍ଡେଇ, ତାକୁ ଖୋଇ ଖାଇ ଦେଇକି, ବାହାର କରି ତାକୁ ସ୍କୁଲ ପଠାଇ ଦେଇଥିଲି। ସ୍କୁଲ ପଠାଇ ସାରିଲା ପରେ ମୁଁ ଦେଖିଲି ଆସିକି ଇନସାନର ଥାକ, ବହି ଥାକ ସଜାଡ଼ି ଦେଲି। କାରଣ ବହି ବସେଇ ନାହିଁ, ଗପା ବସେଇ ଦେଇଥିଲି ଠାକୁର ଘରେ କିଛି, କିନ୍ତୁ ତା ଥାକଟା ଯେଉଁଠି ବହି ରଖେ ମୁଁ, ସେଠି ଟିକେ ପାଣି, ଫୁଲ ଫୁଲ ଟିକେ ଛିଞ୍ଚି ଦିଏ। ତାପରେ ମୁଁ ପଳାଇଥିଲି ଠାକୁର ଘରକୁ ପୂଜା ନମସ୍କାର କରିବା ପାଇଁ। ଅପା ତ ପୂଜା କରିଦେଇଥିଲେ, ତ ମୁଁ ଯାଇକି ଠାକୁରଙ୍କୁ, ଗଣେଶଙ୍କ ଟିକେ ଦୁବ ଫୁଲ ଦେଇ ନମସ୍କାର କରିଦେଇଥିଲି। ତାପରେ ପଳାଇଥିଲି ମନ୍ଦିରକୁ। ମନ୍ଦିରରେ ଯାଇକି ଠାକୁରଙ୍କୁ ଦର୍ଶନ କରି, ପାୟଲର ମୋର ଟିକେ ପଳାଇଥିଲୁ, ତ ଦର୍ଶନ କରି, ଠାକୁରଙ୍କୁ ଦୀପ ଜାଳି ନମସ୍କାର କରି, ତାପରେ ଆମେ କ'ଣ କରିଥିଲୁ ନା ପଳେଇ ଆସିଥିଲୁ ଘରକୁ। ଏଇଟା ହେଉଛି, ଦେଖୁନାହାନ୍ତି, ଏଇଟା ମୋ ଜଗନ୍ନାଥ, ଆମ ଘର ଆଗରେ ଥିବା ଜଗନ୍ନାଥ ମନ୍ଦିର। ତ ମୁଁ ପ୍ରତିଦିନ ସବୁଠି ସେଠିକି ଯାଏ, ଦୀପ ଲଗାଏ, ଠାକୁରଙ୍କୁ ନମସ୍କାର କରିକି ଆସେ। ତାପରେ ମୁଁ ଘରକୁ ପଳେଇ ଆସିକି ପିଇ ଦେଇଥିଲି ଟିକେ ଚା, କାରଣ ଆଜି ମୋର ବୁଦ୍ଧି ଓଷା ଥିଲା। ମୁଣ୍ଡ ଧୋଇ ଦେଇଥିଲି, ଥଣ୍ଡା ଧରିଥାନ୍ତା। ତାପରେ ଟିକେ ଅଳତା ଫଳତା ଲଗେଇ, ପାୟଲକୁ ସଜ କରି ସାରିଲା ପରେ ମୁଁ ଟିକେ ଅଳତା ଲଗେଇ ଦେଇଥିଲି। ଦେଖୁନାହାନ୍ତି, ମୋ ଗୋଡ଼ କେମିତିକା ଦେଖାଯାଉଛି। ତାପରେ ୟାଙ୍କ ପାଇଁ ପିଠା କରିଦେଇଥିଲି। ପିଠା ଆଉ ମଟର ତରକାରୀ ସାଧାରେ ହେଇଯାଇଥିଲା। ତ ୟାଙ୍କୁ ଖାଇବାକୁ ଦେଇ ଦେଇକି ଆମେ ଖାଇଯାଇଥିଲୁ। ରହୁଛି, ବାଏ।